ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ପକ୍ଷରୁ ସ୍ଥାନୀୟ କାଦୁଅପଡ଼ା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଅମ୍ଳଜାନ ଅଭାବରୁ ମନୁଷ୍ୟ ଜାତି ଘୋର ସଙ୍କଟାପନ୍ନ ଅବସ୍ଥାରେ ଅଛି ଓ ଏହି ଅମ୍ଳଜାନ ଅଭାବ ଦୂରୀକରଣ ପାଇଁ ଚାରିଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏଣୁ ଏହି ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷକ ନେତା ପ୍ରଫୁଲ୍ଲ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସମ୍ବାଦ ସାହିତ୍ୟ ଘର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଆଡଭୋକେଟ୍ ନରେଶ ଦାସ, ଭଗବାନ ଦାସ, ସରୋଜ କୁମାର ଦ୍ୱିବେଦୀ, ବିଭୂତି ଭୂଷଣ ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରଫୁଲ୍ଲ ସାହୁ, ଅଶୋକ କୁମାର ମୁଦୁଲି ଓ ଡକ୍ଟର ତୃପ୍ତି ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ପ୍ରଗତି ଟିଭି।